ସେ ଅନ୍ୟର ଦୁଃଖ ଶୁଣି ତାଙ୍କର ସବୁ ଭଲମନ୍ଦ ବୁଝୁଥିଲେ। କିନ୍ତୁ ସମୟ ଆଜି ତାଙ୍କୁ ଏପରି ସଜେଇ ଦେଇଛି, ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଯିଏ ଦିନେ ବାସହୀନଙ୍କୁ ବାସ ଯୋଗାଇବା ପାଇଁ ଆଗକୁ ଆସୁଥିଲେ, କିନ୍ତୁ ଆଜି ସେ ନିଜେ ବାସହରା ହୋଇଛନ୍ତି। କ୍ଷମତାରେ ଥାଇ ଲୋକଙ୍କ ଭଲମନ୍ଦ କଥା ବୁଝୁଥିଲେ, ଅନ୍ୟର ଦୁଃଖରେ ଦୁଃଖୀ ହୋଇ ସମସ୍ୟାର ସମାଧାନ କରୁଥିଲେ, କିନ୍ତୁ ଏବେ ନିଜେ ସମସ୍ୟା ଘେରରେ ପଡ଼ିଯାଇଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଛେଳି ଚରାଇ ନିଜର ପରିବାର ଚଳାଉଛନ୍ତି ଦଶରଥପୁରର ପୂର୍ବତନ ସମିତି ସଭ୍ୟ ତରଣୀ ସେନ। ରହିବାକୁ ଘର ଖଣ୍ଡେ ନାହିଁ, ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଖୋଲାମେଲାରେ ଶୌଚ କରୁଛନ୍ତି ଲୋକେ। କିଛି ଧନ୍ଦା ନାହିଁ, ଦୁଃଖ କଲେ ସେ ସକାଳୁ ଉଠିଲେ ଛେଳି ଦୁଇଟି ନେଇଯାଆନ୍ତି, ଆମେ ମୁଁ ଗାଁକୁ ଯାଏ ଭିକ ଦୁଃଖ ମାଗିକି ଆସେ। ଯେଉଁଠି ଛେଳି ଶୋଉଛି ସେଇଠି ଆମେ ଶୋଉଛୁ, ଆମର ବାସ ଖଣ୍ଡେ ବି ନାହିଁ, ସେ ନର୍କରେ ଆମେ ଶୋଉଛୁ। ଘର ବାପା ସେ ଗରିବ ଦୁଃଖୀ ଖବର ବୁଝନ୍ତି, ମୋ ଖବର ଆଉ କେହି ବୁଝିଲେ। ବାପା ସେ ଛେଳି ଦୁଇଟି ଜଗନ୍ତି, ମୁଁ ମୋର ଭିକ ମାଗେ। ସରକାରୀ କିଛି ଆମକୁ ସାହାଯ୍ୟ କରିନି। ତରଣୀ ଜଣେ ଦଳିତ ସମ୍ପ୍ରଦାୟର ହୋଇଥିବା ବେଳେ ସେ 2002-2007 ପର୍ଯ୍ୟନ୍ତ ଅବିଭକ୍ତ ଗୋପାଳପୁର ପଞ୍ଚାୟତର ୱାର୍ଡ଼ ସଭ୍ୟ ଥିଲେ। ପରେ 2007-2012 ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ପଞ୍ଚାୟତ ଦଶରଥପୁର ବ୍ଲକର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ କେବେ ତାଙ୍କ ନିଜ ପାଇଁ କୌଣସି ଯୋଜନାଟିଏ ନେଇନଥିଲେ। ତାହା ତ କିଛି ରୋଜଗାର ନାହିଁ, ଆଉ ସେ ଛେଳି ଜଗିବେ ଆଉ କ'ଣ କରିବେ, ଆଉ ବାଣ୍ଟୁଥିଲେ ଘର ବାଣ୍ଟୁଥିଲେ ଯେତେବେଳେ ସେ ଠିଆ ହୋଇଥିଲେ, ଆଉ ସେତେବେଳେ ତାଙ୍କର ହାରିଗଲେ, ଆଉ ପୁଣି ସେଇ ଅବସ୍ଥାକୁ ଆସିଲେ। ଆଉ ତରଣୀ ସେନ ବର୍ତ୍ତମାନ ବାର୍ଦ୍ଧକ୍ୟ ସମୟରେ ପରିବାରର ସମସ୍ତ ବୋଝ ମୁଣ୍ଡାଉଛନ୍ତି, ଏଣୁ ସେ ତାଙ୍କ ସମିତି ସଭ୍ୟ କାର୍ଯ୍ୟକାଳ ପରେ ପରିବାର ପୋଷଣ ପାଇଁ ଛେଳି ରଖି ଘର ଚଳାଉଛନ୍ତି। ଖାଲି ସେତିକି ନୁହେଁ, ସେପଟେ ତାଙ୍କ ପତ୍ନୀ କଳ୍ପନା ଦାସ ବି ଭିକ୍ଷାବୃତ୍ତି କରୁଛନ୍ତି। ଘରଡିହ ଖଣ୍ଡେ ଛାଡ଼ିଦେଲେ ଆଉ କିଛି ନାହିଁ, କଚ୍ଚା ଘର ଖଣ୍ଡେ ଅଛି ସତ, ହେଲେ ପାଲ ଟାଙ୍ଗି ରହିବାକୁ ପଡ଼ୁଛି। ଘର ଖଣ୍ଡିକ ଗୋଟିଏ ବଖରା ହୋଇଥିବାରୁ ସେଠି ରୋଷେଇ କରିବା ସମ୍ଭବ ନହେବାରୁ ଉଠା ଚୁଲିରେ ହୁଏ ରୋଷେଇ। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଆବେଦନ କରିଆସୁଥିଲେ ମଧ୍ୟ ଏଯାବତ୍ ସରକାରୀ ଆବାସ ଖଣ୍ଡେ ମିଳିପାରିନି। ବ୍ଲକରେ ସେ ରିପୋର୍ଟ କରିଛନ୍ତି ଯେ ମୁଁ ଘର ପାଇଛି ବୋଲି, କିନ୍ତୁ କେତେ ମସିହାରେ ପାଇଛି ମୁଁ ଯେତେବେଳେ ତାଙ୍କ ପାଖରେ ଅଭିଯୋଗ ପୁଣି କନି, ଯେଉଁ ଆମର ସୂଚନା ଅଧିକାର ଆଇନ ଅନୁସାରେ ସେତେବେଳେ ମୋତେ ଗୋଟେ ଯେଉଁ 28 ଦିନ 29 ଦିନ ପରେ ଗୋଟେ ନୋଟିସ୍ଟେ ଆଣିକି ଏଠି ଦେଇଗଲେ ରଜୁଆ ବାରିକ ପାଖରେ, କହିଲେ ତାଙ୍କୁ ଦେଇଦେବ। ଆଉ ମୋତେ ସେ ଦେଲେ ମୁଁ ଦେଖିନି ଯେଉଁ 23,000 କେତେ ଟଙ୍କା, ମୁଁ ତ ଖାଇବାକୁ ପାଇନି। 23,000 କେତେ ଟଙ୍କା କେଉଁଠୁ ଆଣିମି, ମୁଁ ବ୍ଲକରେ ଡିପୋଜିଟ୍ କରିମି ତଥ୍ୟ ପାଇଁ। ପଛୁଆ ବର୍ଗଙ୍କୁ ଲୋକପ୍ରତିନିଧି ଭାବେ ସୁଯୋଗ ମିଳିଲେ ସମସ୍ତଙ୍କ ବିକାଶ ହୋଇପାରିବ ବୋଲି କୁହାଯାଏ, ହେଲେ ଏହି ଘଟଣାରେ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଅଭିଯୋଗଟି ଆସିଛି, ଆମ ହସ୍ତଗତ ହୋଇଛି, ବର୍ତ୍ତମାନ ଆମେ ତଦନ୍ତ କରିବୁ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଲେ ତାଙ୍କ ମାଧ୍ୟମରେ ଇନକ୍ୱାରି କରାଯିବ। ତାଙ୍କର ଯଦି କିଛି ରହିଛି ଅସୁବିଧା ଘର କିମ୍ବା ପାଇଖାନା ଯାହା ସେ ଡିମାଣ୍ଡ କରୁଛନ୍ତି, ସେ ଯୋଗ୍ୟ ଯଦି ବିବେଚିତ ହୁଅନ୍ତି ତାଙ୍କୁ ଆଇନ ଅନୁସାରେ ନିଶ୍ଚିତ ଭାବେ ସୁବିଧା ପ୍ରଦାନ କରାଯିବ। ଯାଜପୁର ଦଶରଥପୁରରୁ ଗୁଲସାହାନ ୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।